କଟକର କିଛି ଯୁବକ ଆରମ୍ଭ କରିଛନ୍ତି ଏକ ନିଆରା ତଥା ମହତ ଉଦ୍ୟମ। ସେମାନେ ଘର ଘର ବୁଲି ମାଗଣାରେ ଖବରକାଗଜ ସଂଗ୍ରହ କରୁଛନ୍ତି ଓ ପତ୍ରପତ୍ରିକା ସଂଗ୍ରହ କରି ସେଥିରୁ ସଂଗୃହୀତ ଅର୍ଥକୁ ରୋଗୀ ସେବା ପାଇଁ ଖର୍ଚ୍ଚ କରୁଛନ୍ତି। ସେମାନଙ୍କ ପ୍ରୟାସ ସତରେ ଅନ୍ୟମାନଙ୍କ ପାଇଁ ଉଦାହରଣର ବିଷୟ। କିଛି ଭଲ କାମ କରିବାକୁ ହେଲେ ସର୍ବପ୍ରଥମେ ଦରକାର ଭଲ ମାନସିକତା ଓ ସକାରାତ୍ମକ ମନୋଭାବ। ଯଦି ଏହା ଆପଣଙ୍କ ପାଖରେ ଥାଏ, ତେବେ ପକେଟରେ ଟଙ୍କା ନଥିଲେ ମଧ୍ୟ ଅନ୍ୟକୁ ବଢ଼ାଇ ପାରିବେ ସାହାଯ୍ୟର ହାତଟିଏ। ଇଚ୍ଛା ଥିଲେ ଉପାୟ ମିଳେ। ଆପଣ ପଢ଼ି ସାରି ଫିଙ୍ଗି ଦେଉଥିବା ଖବରକାଗଜଟିଏ ମଧ୍ୟ ସହାୟକ ହୋଇପାରେ କାହାର ଜୀବନ ବଞ୍ଚାଇପାରେ। କଟକ ସହରର କିଛି ଉଦ୍ୟମୀ ଯୁବକ ଯୁବତୀ ଏହି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ନିଜର ପ୍ରୟାସ ମାଧ୍ୟମରେ। ପୁରୁଣା ଖବରକାଗଜ ସାଜିଛି ସେବାର ମାଧ୍ୟମ। କଟକରେ କିଛି ଶିକ୍ଷିତ ଯୁବକ ଯୁବତୀ ଏକାଠି ହୋଇ ଘରକୁ ଘର ବୁଲି ପୁରୁଣା କାଗଜ ଖବରକାଗଜ ସଂଗ୍ରହ କରୁଛନ୍ତି। ସଂଗୃହୀତ ଖବରକାଗଜକୁ ବିକ୍ରି କରି ମିଳୁଥିବା ଅର୍ଥରେ ନିରାଶ୍ରୟ ଓ ଅସହାୟ ରୋଗୀମାନଙ୍କର ଚିକିତ୍ସା ଓ ସେବା କାମ ତୁଲାଉଛନ୍ତି। ଏମାନେ କଟକ ସହରର କିଛି ଶିକ୍ଷିତ ଯୁବକ ଓ ଯୁବତୀ। ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରୁ କିଛି ସମୟ ପାଇଲେ ବାହାରି ପଡ଼ନ୍ତି ସହରର ଗଳିକନ୍ଦି ବୁଲି ପୁରୁଣା ଖବରକାଗଜ ସଂଗ୍ରହ କରିବା ପାଇଁ। ଘରକୁ ଘର ବୁଲି ଏ ଶିକ୍ଷିତ ଯୁବକ ଯୁବତୀମାନେ ଖବରକାଗଜ ସଂଗ୍ରହ କରନ୍ତି, ଆଉ ସଂଗୃହୀତ ଖବରକାଗଜକୁ ବିକ୍ରି କରି ସେଥିରୁ ମିଳୁଥିବା ଅର୍ଥରେ ନିରାଶ୍ରୟ ଏବଂ ଅସହାୟ ରୋଗୀଙ୍କର ଚିକିତ୍ସା କରାଇଥାନ୍ତି। ପୁରୁଣା ଖବରକାଗଜ ସଂଗ୍ରହ ଅନେକ ଅସହାୟଙ୍କ ମୁହଁରେ ହସ ଫୁଟାଇବାରେ ସହାୟକ ହୋଇପାରିଛି ବୋଲି କୁହନ୍ତି ଏହି ଯୁବକ ଏବଂ ଯୁବତୀମାନେ। ସମାଜରେ ରହିଲେ ସମାଜର ପ୍ରାଣୀ ହିସାବରେ ସମାଜ ପ୍ରତି କିଛି ଦାୟିତ୍ୱ ଅଛି। ସେଇ ଦାୟିତ୍ୱଟା ନିର୍ବାହ କରିବା ପାଇଁ ଆମେ ଚିନ୍ତା କରୁଛୁ। ଏଇ ଯେଉଁ ପୁରୁଣା ଖବରକାଗଜ ଯେଉଁଗୁଡ଼ା ବିକିଲେ ମାନେ କିଛି କାମରେ ସେମିତି ଆସିବନି ଗୋଟେ ଲୋକର, କିନ୍ତୁ ସେଇ ଛୋଟିଆ ଯେଉଁ ଆମାଉଣ୍ଟଟା ଗୋଟେ ଗରିବ ପାଇଁ କେତେ ଯେ ମହତ୍ତ୍ୱ ନେଇପାରେ, ସେଇଟା ଏ ପୁରୁଣା ଖବରକାଗଜ ବିକିକି ଯେଉଁମାନେ ଅସହାୟ ତାଙ୍କର ସେବା ପାଇଛନ୍ତି, ସେମାନେ ହିଁ ବୁଝିପାରିବେ। ଏହାର ଏକ ଉଦାହରଣ ହେଲା ଅଡ଼ଶପୁର ଅଞ୍ଚଳର 35 ବର୍ଷୀୟ ଜଣେ ଯୁବକ, ଯାଙ୍କର ନଷ୍ଟ ହୋଇଯାଇଛି ଦୁଇଟି ଯାକ କିଡନୀ। ତାଙ୍କ ମା ତାଙ୍କୁ ଦାନ କରିଛନ୍ତି ନିଜର କିଡନୀ। ସରିଗଲାଣି କିଡନୀ ପ୍ରତିରୋପଣ ବଡ଼ ମେଡିକାଲରେ। ମା ପୁଅଙ୍କୁ କଟକରେ ଏକ ଭଡ଼ା ଘର ନେଇ ରଖିବା ସହିତ ତାଙ୍କର ଦାୟିତ୍ୱ ନେଇଥିଲେ ସ୍ମାଇଲ୍ ସଦସ୍ୟମାନେ। ଆମେ ଗୋଟେ ନିଆରା ଉପାୟ ଭାବିଲୁ, ଯେଉଁମାନେ ଖବରକାଗଜ ମାସ ମାସ, ଆମେ ତାଙ୍କଠୁ କିଛି କଲେକ୍ସନ୍ କରିବା, ଯାହାଫଳରେ କି ସେଇ ଖବରକାଗଜକୁ କି ବିକିକି ତା ଦେହରୁ ଯେଉଁ ପଇସାଟା ଆସିବ, ଲୋକମାନଙ୍କ କାମରେ ହଉ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହଉ, ଏଗୁଡ଼ାକରେ ଆମେ ବିନିଯୋଗ କରିବା। ତ ତା ପରଠୁ ଆମେ 2013ରୁ ଏଇ ଜିନିଷଟା କରି ଆସୁଛୁ।